ଯିଏ ତୁମ ପାଇଁ ବା ତୁମର, ସେ ନିଶ୍ଚୟ ଫେରିବ। ଶତ ଚେଷ୍ଟା ପରେ ବି ତୁମେ ଯଦି ଜଣକୁ ଅଟକାଇବା ପାଇଁ ଚାହୁଁଛ ଆଉ ସେ ରହୁନାହିଁ, ତାହେଲେ ତାକୁ ଛାଡ଼ିଦିଅ ନା, ତାକୁ ଯିବାକୁ ଦିଅ ଆଉ ସବୁଦିନ ପାଇଁ ତାକୁ ଭୁଲିବାକୁ ଚେଷ୍ଟା କର। ଯେଉଁ ସମ୍ପର୍କରେ ବୁଝାମଣା ନାହିଁ, ସମ୍ମାନ ନାହିଁ, ଇଜ୍ଜତ ନାହିଁ, ନିଜର ବୁଦ୍ଧି ଅନ୍ୟ ଦ୍ୱାରା ପରିଚାଳିତ, ସବୁବେଳେ ତିକ୍ତତା ଅହଂଭାବ ଲାଗି ରହୁଛି, ମୁଁ କହିବି ନିଜକୁ ଶୀଘ୍ର ବଦଳାଇ ନିଅ ଓ ନିଜକୁ ସୁରକ୍ଷିତ ଓ ଖୁସିରେ ରଖିବା ପାଇଁକି। ମାଇଣ୍ଡ ଗେମ୍ ଖେଳୁଥିବା ଲୋକ ସହିତ ବାକି ଜୀବନ ହନ୍ତସନ୍ତ ହେବା ସହିତ ଏକା ବଞ୍ଚିବାର ଅସୁବିଧା କ'ଣ? ଏତେ ବଡ଼ ପୃଥିବୀରେ ତୁମେ କ'ଣ ଅକ୍ଷମ ନିଜକୁ ବଞ୍ଚାଇ ରଖିବାରେ? ତାହେଲେ ଏବେଠୁ ସକ୍ଷମ ହୁଅ। ସମସ୍ତ କର୍ମ ଭଗବାନଙ୍କ ଚରଣରେ ଅର୍ପଣ କରି ନିଜର କର୍ମ କରି ଚାଲ। ଅନ୍ତରରେ ଯେଉଁ ସ୍ଫୂର୍ତ୍ତି ଓ ଖୁସି ଓ ନିଜକୁ ଭଲ ପାଇବାର ଯେଉଁ ମଜା, ସେଥିରେ ହିଁ ବାକି ଜୀବନ କଟାଇ ଦିଅ ନା। ଠିକ୍ ନା ଭୁଲ? କାହିଁକି ନା ଆମେ ଆସିଛୁ ଏକା ଆଉ ଫେରିଯିବା ପରେ ଏକା ହୋଇ